ହାଏ ଫ୍ରେଣ୍ଡସ୍, ନମସ୍କାର। ଆର୍ ଆର୍ ଫୁଡ଼୍ସ ଓଡ଼ିଆରେ ଆପଣମାନଙ୍କ ଅନେକ ଅନେକ ସ୍ୱାଗତ। ମୁଁ ଆଜି ତିଆରି କରିବାକୁ ଯାଉଛି ଦମ୍ ଭେଜ୍ ବିରିୟାନୀ। ବିରିୟାନୀ ତିଆରି କରିବା ପାଇଁ ମୁଁ ଏଠି କିଛି ପରିବା ନେଇଯାଇଛି, ଆଳୁ, ବିଟ୍, ତାପରେ ବିନ୍ ଛୁଇଁ ନେଇଛି। ମୁଁ ଏଠି ଗାଜର ଟିକେ ବଡ଼ ସାଇଜ୍ କରି କାଟି ଦେଇଛି, ତାପରେ ଫୁଲକୋବି। ପ୍ରଥମେ ଗୋଟେ ଜାଗାରେ ସବୁ ପରିବାକୁ ପକାଇ ଦେଉଛି ମୁଁ ମ୍ୟାରିନେସନ୍ କରିବା ପାଇଁ। ଏଠି ରାଇସ୍ ପାଇଁ ପାଣି ବସେଇଥିଲି, ପାଣି ଫୁଟିଲାଣି। ତାପରେ ଗୋଟା ଗରମ ମସଲା ପକାଇ ଦେଇଥିଲି, ମୁଁ ତାକୁ କାଢ଼ି ନେଇଯାଉଛି। ଅଧ ଘଣ୍ଟାଏ ପୂର୍ବରୁ ଚାଉଳ ବତୁରେଇଥିଲି। ବିରିୟାନୀ ତିଆରି କରିବା ପାଇଁ ମୁଁ ଏଠି ଇଣ୍ଡିଆ ଗେଟ୍ ଚାଉଳ ନେଇଛି। ବିରିୟାନୀ ତିଆରି କରିବା ପାଇଁ ଆମେ ଭଲ କ୍ୱାଲିଟିର ଚାଉଳ ନେଲେ ବିରିୟାନୀ ଭଲ ହୁଏ। ଚାଉଳକୁ ପକାଇ ଦେଉଛି, ତାପରେ ଗୋଟେ ଚାମଚ ଲୁଣ ପକାଇ ଦେଉଛି, ଲେମ୍ବୁ ଗୋଟେ ଫାଳେ, ତାପରେ ଗୋଟେ ଚାମଚ ତେଲ ପକାଇ ଦେଉଛି। 2ରୁ 3 ମିନିଟ୍ ପାଇଁ ମୁଁ ଏଠି ଘୋଡ଼େଇ ଦେଉଛି ତାକୁ। ଏଠି ମୁଁ 80% ଚାଉଳ ହେଇଗଲା ପରେ ମୁଁ ଚାଉଳଟାକୁ କାଢ଼ି ନେଇଯାଉଛି। ଆଉ 20% ଦମ୍ ଦେଲା ପରେ ଠିକ୍ ଆସିଯିବ ବିରିୟାନୀଟା। ମୁଁ ଏବେ ରାଇସ୍ଟାକୁ ଛାଣିକି ଗୋଟେ ଖୋଲା ଜାଗାରେ ଥଣ୍ଡା କରିବା ପାଇଁ ଛାଡ଼ି ଦେଉଛି। ତାପରେ ସବୁ ପରିବାକୁ ମୁଁ ମ୍ୟାରିନେସନ୍ କରିଦେବି। ମ୍ୟାରିନେସନ୍ କରିକି ଅଧ ଘଣ୍ଟାଏ ପାଇଁ ମୁଁ ଘୋଡ଼େଇକି ରଖିଦେବି। ଅଦା ରସୁଣ ଛେଚା ପକାଇ ଦେଉଛି, ତାପରେ କଞ୍ଚା ଲଙ୍କା 4-5ଟା ଫାଳ କରିଦେଇଛି, ତାପରେ ଦହି ହାଫ୍ କପ୍ ନେଇଯାଇଛି, ତାପରେ ମସଲା ପକାଇ ଦେଉଛି। ଏବେ ଚିକେନ୍ ମସଲା ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ତାପରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ତାପରେ କଟା ଧନିଆ ଆଉ ପୋଦିନା ପତ୍ର ପକାଇ ଦେଉଛି। ତାକୁ ମୁଁ ଭଲସେ ଗୋଳେଇ ଦେଉଛି। ମ୍ୟାରିନେସନ୍ କରିକି ଅଧ ଘଣ୍ଟାଏ ପାଇଁ ମୁଁ ଘୋଡ଼େଇକି ରଖିଦେଉଛି। ଅଧ ଘଣ୍ଟାଏ ପରେ କଡ଼େଇରେ ତେଲ ଗରମ କଲି, ତାପରେ ବଡ଼ ବଡ଼ ପିଆଜ 2ଟା କାଟିକି ସରୁ ସରୁ ତା ଦେହରେ ପକାଇ ଦେଉଛି, ତାକୁ ଭାଜିଦେବି। ପିଆଜଟା ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ଦେଉଛି। କଲର୍ ହେଇ ଆସିଲାଣି ପିଆଜ, ମୁଁ ଏବେ କାଢ଼ି ନେଇଯାଉଛି। ତାପରେ ସେଇ ଗରମ ତେଲରେ ମୁଁ ଏଠି ଆଉ କିଛି ପିଆଜ ପକାଇ ଦେଉଛି, ତାପରେ ଗୋଟା ଗରମ ମସଲା ପକାଇ ଦେଉଛି। କିଛି ସମୟ ପାଇଁ ଭାଜି ନେଇଯାଉଛି। ପିଆଜ ହେଇ ଆସିଲାଣି, ମୁଁ ଏବେ ମ୍ୟାରିନେସନ୍ କରି ରଖିଥିବା ପରିବାକୁ ପକାଇ ଦେଉଛି। ତା ଉପରେ ମ୍ୟାଗି ମସଲା ଟିକେ ପକାଇ ଦେଉଛି। ତାପରେ ଯେଉଁ ପରିବା ମ୍ୟାରିନେସନ୍ ହେଇଥିଲା ସେ ଜାଗାରେ ପାଣି ଟିକେ ଦେଇକି ମସଲା ପାଣିକି ଢାଳି ଦେଉଛି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଇକି 15ରୁ 20 ମିନିଟ୍ ପାଇଁ ଘୋଡ଼େଇ ଦେଉଛି ସିଝିବା ପାଇଁ। ଏବେ ସିଝିଗଲାଣି। ମୁଁ ଏବେ ଆଉ ଗୋଟେ ଜାଗା ବସେଇ ଦେଉଛି। ତା ଦେହରେ ଟିକେ ତେଲ ପକାଇକି ସବୁ ପରିବା ଢାଳି ଦେଉଛି। ତାକୁ ଟିକେ କଷି ଦେଇକି, ଲାଗିଯିବନି ଯେହେତୁ, ପାଣି ଟିକେ ଦେଇଦେବି, ପକାଇ ଦେଉଛି। ତାପରେ ମୁଁ ଦେଇଦେଉଛି ମସଲାକୁ ଗୋଟେ ଗୋଟେ ଲେୟର୍ ପକାଇଦେବି। ଗୋଟେ ଲେୟର୍ ରାଇସ୍ ପକାଇବି, ଗୋଟେ ଲେୟର୍ ପରିବା ମସଲା ପକାଇଦେବି। ତାପରେ ହେଇଗଲାଣି। ଏବେ ଯେଉଁ ଭଜା ହେଇଥିବା ପିଆଜକୁ ମୁଁ ପକାଇ ଦେଉଛି, ତାପରେ ଧନିଆ ପତ୍ରକୁ ପକାଇ ଦେଉଛି ଆଉ ପୋଦିନା ପତ୍ରକୁ ବି ପକାଇ ଦେଉଛି। ତାପରେ ଆଉ ଟିକେ ମସଲା ଦେଇଦେଉଛି, ଉପରେ ଆଉ ଗୋଟେ ଲେୟର୍ ରାଇସ୍ ଦେଇଦେଉଛି। ଏବେ ମୁଁ ଫୁଡ଼୍ କଲର୍ ଦେଇଦେଉଛି, ଗ୍ରୀନ୍ କଲର୍। ଆପଣଙ୍କ ଇଚ୍ଛା, ଆପଣ ଦେଇପାରିବେ, ନ ଦେଇପାରିବେ। ମୁଁ ଏଠି ରେଡ଼୍ କଲର୍ ଦେଇଦେଉଛି। ତାପରେ ମୁଁ ଏଠି କ୍ଷୀରରେ କେଶର ପକାଇକି ରଖିଥିଲି, ମୁଁ ଏଠି ତାକୁ ବି ଦେଇଦେଉଛି। ତା ଉପରେ ଆଉ ଟିକେ ପିଆଜ ଦେଇଦେଉଛି, ଭଜା ପିଆଜ। ତାପରେ ଧନିଆ ପତ୍ର, ପୋଦିନା ପତ୍ର ଦେଇଦେଉଛି। ତା ଉପରେ ଆଉ ଟିକେ ପରିବା ମସଲା ଦେଇ ଦେଉଛି। ତା ଉପରେ ଆଉ ଟିକେ ରାଇସ୍ ଦେଇ ଦେଉଛି। ମୁଁ ଦମ୍ ଦେବା ପାଇଁ ତାକୁ ଘୋଡ଼େଇ ଦେଉଛି, ଭଲସେ କଭର୍ କରିଦେଉଛି। ଯେହେତୁ ତା'ର ବାମ୍ଫଟା ବାହାରକୁ ଆସିପାରିବନି, ତାକୁ ଅଟାରେ ବନ୍ଦ କରିଦେଉଛି। ଏପଟେ ମୁଁ ରାଇତା ତିଆରି କରୁଛି। 1 କପ୍ ଦହି ନେଇଛି, କଞ୍ଚା ଲଙ୍କା, ଜିରା ଲଙ୍କା ଗୁଣ୍ଡ, ତାପରେ ବ୍ଲାକ୍ ସଲ୍ଟ, ତାପରେ ଏଠି କାକୁଡ଼ି, ଟମାଟୋ, ପିଆଜ, ଧନିଆ ପତ୍ର ଛୋଟ ଛୋଟ କରିକି କାଟି ଦେଇଛି, ତାକୁ ଏବେ ଗୋଳେଇ ଦେଉଛି। ରାଇତା ରେଡ଼ି ହେଇଯାଇଛି। ବର୍ତ୍ତମାନ ବିରିୟାନୀ ବି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଇଯାଉଛି। ତାପରେ ରାଇତାରେ ଆମେ ସର୍ଭ କରିବା। ଏବେ ଆମର ବିରିୟାନୀ ଆଉ ରାଇତା ପ୍ରସ୍ତୁତ ହେଇଯାଇଛି। ଯଦି ଆମ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେ ନାହିଁ। ଆଉ କମେଣ୍ଟରେ ଲେଖି ଜଣାଇବେ ରେସିପିଟି କେମିତି ଲାଗୁଛି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।